ଷ୍ଟାଣ୍ଡ ଆର୍ଟ ହେଉ ଯେଉଁ କଳାକାର ହୁଅନ୍ତୁ ଏସବୁ ବହୁତ ବିରାଟ ବନ୍ଦୋବସ୍ତ କରାଯାଇଛି। ପୋଲିସର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବାଲିଯାତ୍ରାରେ, କାହିଁକି ଆମେ ଅତୀତର ଅଭିଜ୍ଞତା କହୁଛି, ପ୍ରତ୍ୟେକ ଦିନ 2-3 ଲକ୍ଷ ଲୋକ ବାଲିଯାତ୍ରା ଦେଖିବାକୁ ଆସନ୍ତି, ଖାଲି କଟକ ଭୁବନେଶ୍ୱରରୁ ନୁହେଁ ପରନ୍ତୁ ସାରା ଓଡ଼ିଶାରୁ ଲୋକ ବାଲିଯାତ୍ରା ଦେଖିବାକୁ ଆସନ୍ତି। ତେଣୁ ସେଇଥିପାଇଁ ଏଥର ଆମେ ଗୋଟେ ସିଷ୍ଟମେଟିକ୍ ଆଉ ଅର୍ଡ଼ର୍ଲି ୱେରେ ଗୋଟେ ପୋଲିସ ସପୋର୍ଟ ସେଣ୍ଟର 4 ଜାଗାରେ ବାଲିଯାତ୍ରା ପଡ଼ିଆରେ ଆରମ୍ଭ କରିଛୁ। ଆଜି ସେଇ ପୋଲିସ ସପୋର୍ଟ ସେଣ୍ଟର ଆମେ ଏଇ ଯେଉଁ ଫୋର୍ଟ ଗେଟ୍ ସାମ୍ନାରେ ଇନାଗୁରେଟ୍ କଲୁ, ଏମିତି 4 ହେଇଛି। ଏଇଠି ଆପଣ ଯଦି ଦେଖିବେ ସବୁଠୁ ଗୋଟେ ବଡ଼ ଜିନିଷ ହେଲା ହଜିଲା ଖୋଜିଲା ଯେଉଁ ଜିନିଷ ଲଷ୍ଟ ଫାଉଣ୍ଡ, ଦ୍ୱିତୀୟ କଥା ହେଲା ଛୋଟ ଛୁଆ ଲେଡ଼ିଜ୍ ତାଙ୍କ ପାଇଁ ଗୋଟେ କିଛି ବିଶେଷ ବ୍ୟବସ୍ଥା ରହିବା କଥା, ଚତୁର୍ଥ କଥା ହେଲା ଇଭ୍ ଟିଜିଂ। ଆମେ ବହୁତ ସମୟରେ ଅବଜର୍ଭ କରିଛୁ ଯେ କିଛି ବଦମାସିଆ ପିଲା ଇଭ୍ ଟିଜିଂ କରିବାକୁ ଚେଷ୍ଟା କରିଥାନ୍ତି, ସେ ଗୋଟେ। ଆଉ ଜେନେରାଲ ଯେଉଁ ଛୋଟ ମୋଟ କ୍ରାଇମ୍ ହେଲା ବା ଅନ୍ୟ କୌଣସି ବ୍ୟବସ୍ଥା ହେଲା, ଏସବୁକୁ ମାନେ ବିଭିନ୍ନ ଭାଗରେ ବିଭକ୍ତ କରି ଆମେ ଏଠି ଟେଣ୍ଟ ଲଗାଇଛୁ। ମୋର ବିଶ୍ୱାସ ଏଇ ଯେଉଁ ସପୋର୍ଟ ସେଣ୍ଟର ଆମେ କରିଛୁ, ଏଇଟା ନିଶ୍ଚିତ ଭାବରେ ଯେଉଁ ଲକ୍ଷ ଲକ୍ଷ ଲୋକ ଏଠି ବାଲିଯାତ୍ରା ଉପଭୋଗ କରିବାକୁ ଆସିବେ ତାଙ୍କ ପାଇଁ କାମରେ ଲାଗିବ। ଯେଉଁମାନେ ମହିଳାମାନଙ୍କ ସହିତ ବା ନାରୀମାନଙ୍କ ଦୁର୍ବ୍ୟବହାର ଯେଉଁମାନେ କରିବେ, ଯେମିତି ପୂର୍ବରୁ ଆପଣ ଆସିଥିଲେ ବିଭିନ୍ନ ପ୍ରକାର ଦଣ୍ଡ ମଧ୍ୟ ଦିଆଯାଉଥିଲା ସର୍ବସମ୍ମୁଖରେ ମଧ୍ୟ ତାଙ୍କୁ, ସେଇଟା ମଧ୍ୟ ଆମେ ମଧ୍ୟ ଦେଖୁଥିଲୁ, ସେଭଳି ଭାବରେ ଦେଖନ୍ତୁ ଯାହା ଆମେ କରିବୁ ଆଇନର ପରିଧି ଭିତରେ କରିବୁ। ମୁଁ ଆପଣମାନଙ୍କ ମାଧ୍ୟମରେ ସୂଚାଇ ଦେଉଛି ଏଇ ଯେଉଁ ଐତିହାସିକ ବାଲିଯାତ୍ରା ଏଠିକି ଲୋକ ଏନ୍ଜୟ କରିବାକୁ ଆସିବା କଥା, ଏଠି ଯଦି ଅପରାଧିକ ମନୋବୃତ୍ତି ନେଇ କିଏ ଆସି ଭାବିବ ଏ ଭିତରେ ବୁଲିବ ତା ପ୍ରତି ପୋଲିସ କଠୋର ଆଭିମୁଖ୍ୟ ଗ୍ରହଣ କରିବ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।